ସେ ଟାଇମ୍ରେ କହିଲି ପରା ମୁଁ ଯେଉଁ 12ଟା ଅଧେ 12ଟା ଭିତରେ ମୁଁ ଦେଖିଥିଲି। ମୋତେ ବିରକ୍ତ କରନ୍ତୁ ନାହିଁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ। ମୁଁ କହିସାରିଲିଣି, ମୁଁ କହିସାରିଲିଣି। ମୋତେ ମୋତେ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ଟିଏଫ୍ଓଙ୍କ ତତ୍କାଳୀନ ସୁରକ୍ଷା କର୍ମୀଙ୍କ ଚାଞ୍ଚଲ୍ୟକର ବୟାନ। ରାତି ଅଧରେ ସୌମ୍ୟଙ୍କ ଘରକୁ ଆସୁଥିଲେ ଟିଏଫ୍ଓ ସଂଗ୍ରାମ କେଶରୀ। ବିଦ୍ୟା ଭାରତୀ ଓ ସୌମ୍ୟଙ୍କ ଘର ପଛପଟେ ଟିଏଫ୍ଓଙ୍କ ବଙ୍ଗଲା। ଟିଏଫ୍ଓ ଓ ବିଦ୍ୟା ଭାରତୀଙ୍କ ମଧ୍ୟରେ ଆସିଛି ଅନୈତିକ ସମ୍ପର୍କ ଅଭିଯୋଗ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଖୁଲାସା। ପ୍ରଥମରୁ ଟିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କର ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏବେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଟିଏଫ୍ଓ ସଂଗ୍ରାମ କେଶରୀ ବେହେରା ରାତିରେ ସୌମ୍ୟରଞ୍ଜନଙ୍କ ଘରକୁ ଆସୁଥିବା କଥା କହିଛନ୍ତି ତତ୍କାଳୀନ ସୁରକ୍ଷା କର୍ମୀ। ସେ କଥା ଜାଣିବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିବା କଥା ବି କହିଛନ୍ତି। ଡରରେ କେହି କିଛି କହୁନଥିବା ସେ କଥା ମଧ୍ୟ କହିଛନ୍ତି। ଏହି ଗେଟ୍ ଦେଇ ଟିଏଫ୍ଓ ସୌମ୍ୟଙ୍କ ଘରକୁ ଆସୁଥିବା ଅଭିଯୋଗ ହୋଇଛି। 12ଟା ଅଧେ 12ଟା ଭିତରେ ମୁଁ ଦେଖିଥିଲି, ସେ ସମୟରେ ମୁଁ ଦେଖିଥିଲି। ମୁଁ ତ ନାଇଟ୍ ଡ୍ୟୁଟି ବାଲା, ମୁଁ ଜାଣିନି କ'ଣ ସିଏ କୁଆଡ଼େ ଯାଉଛି କ'ଣ ଯାଉଛି। ସିଏ ଯେଉଁ ଆମର ସୌମ୍ୟ ସାର୍ଙ୍କର ଯେଉଁ ବାରିପଟେ ତାଙ୍କର ଘର ରେସ୍ ହେଉଛି, ଆଗରେ ସୌମ୍ୟ ସାର୍ଙ୍କର ଘର ହେଉଛି ପଛରେ ହେଉଛି ତାଙ୍କ ଘର। ସିଏ ଯିବା ଆସି ହେବାର ମୁଁ ନାଇଟ୍ ଡ୍ୟୁଟିରେ ଆମର ବିବେକ ସାର୍ ଯେଉଁ ଡିଏଫ୍ଓ ଥିଲେ ବିଗିଲି ମାରିବାକୁ ଦେଇଥିଲେ, ସେ ଟାଇମ୍ରେ ମୁଁ ନାଇଟ୍ ଡ୍ୟୁଟି ଆରମ୍ଭ କରିଥିଲି। ସେ ଟାଇମ୍ରେ ମୁଁ ଦେଖିଲା ବେଳକୁ ଡିଏଫ୍ଓ ସାର୍ ତାଙ୍କ ଘରକୁ ଯାଇଥିଲେ। କର୍ମଚାରୀ ସମସ୍ତେ ଜାଣିଛନ୍ତି, ସବୁ ଡିଏଫ୍ଓଙ୍କର ଡରେ ସମସ୍ତେ କିଏ କିଛି କରିପାରୁନାହାନ୍ତି। ରାତି ଅଧରେ ଡିଏଫ୍ଓ ଯାଇଥିଲେ କି ସୌମ୍ୟଙ୍କ ଘରକୁ? ବିଦ୍ୟା ଭାରତୀଙ୍କ ସହ ସମ୍ପର୍କ ଅଛି ନା ନାହିଁ? ବିଦ୍ୟାଭାରତୀଙ୍କୁ ଜାଣିଛନ୍ତି ନା ନାହିଁ? ହସ୍ପିଟାଲରେ କ'ଣ କରୁଥିଲେ? ଏସବୁ ପ୍ରଶ୍ନ ଟିଏଫ୍ଓଙ୍କୁ ପଚାରିଥିଲେ ଆମ ପ୍ରତିନିଧି ସନ୍ତୋଷ, ଆଉ ଶୁଣନ୍ତୁ ତାଙ୍କ ଉତ୍ତର। ପ୍ଲିଜ୍ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ମୋର ସେଟା ସରକାରୀ କାମ ନୁହଁ, ମୁଁ ମୋ କାମ କରୁଛି, ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ। ପ୍ଲିଜ୍ ଯାଆନ୍ତୁ, କାମ ନଥିଲା ଠିକ୍ ଅଛି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣ ମୋତେ ବିରକ୍ତ କରନ୍ତୁ ନାହିଁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ। ମୁଁ କହିସାରିଲିଣି, ମୁଁ କହିସାରିଲିଣି। ମୋତେ ମୋତେ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋର କାମ କରିବା ପାଇଁ ଦିଅନ୍ତୁ। ଦୟା କରିକି ଯାଆନ୍ତୁ, ବାଧା ସୃଷ୍ଟି କରନ୍ତୁ ନାହିଁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ତୋଛ କି ରାସ୍ତାରେ। କ୍ରାଇମବ୍ରାଞ୍ଚ ସାପ ମରିବନି କି ବାଡ଼ି ଭାଙ୍ଗିବନି ରାସ୍ତାରେ। ଆତ୍ମହତ୍ୟା, ହତ୍ୟା ନା ଶୋଧ ଦୁର୍ଘଟଣା ଜନିତ ମୃତ୍ୟୁ, କ୍ରାଇମବ୍ରାଞ୍ଚ ଦୀର୍ଘ ତଦନ୍ତ ପରେ ବି କିଛି ସୂଚନା ଦେଇନାହିଁ। ଟିଏଫ୍ଓ ଜଙ୍ଗଲ ମନ୍ତ୍ରୀଙ୍କ ଦୂର ସମ୍ପର୍କୀୟ ବୋଲି ଅଭିଯୋଗ ହୋଇଛି। ଟିଏଫ୍ଓ ଜଙ୍ଗଲ ବିଭାଗର ଆଉ ଜଣେ ଅଭୟ ପାଠକ ବୋଲି ଅଭିଯୋଗ ହୋଇଛି। ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ଙ୍କ ଜରିଆରେ କୋଟି କୋଟି ଟଙ୍କାର ହେରଫେର, ମହାନାୟକ ଟିଏଫ୍ଓ ବୋଲି ଅଭିଯୋଗ। ବାହୁବଳୀ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସୁରକ୍ଷାରେ କି ଟିଏଫ୍ଓ? ସୌମ୍ୟଙ୍କ ମୃତ୍ୟୁ ପଛରେ ଟିଏଫ୍ଓ ବିଦ୍ୟା ଭାରତୀଙ୍କ ଷଡ଼ଯନ୍ତ୍ର ଅଭିଯୋଗ। ତତ୍କାଳୀନ ସୁରକ୍ଷା କର୍ମୀଙ୍କ ବୟାନ ଏହି ସନ୍ଦେହକୁ ଦୃଢ଼ୀଭୂତ କରୁଛି। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।